ପୁଣି ନ୍ୟାୟ ମାଗିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଓଟିଭିର ଜଣେ ଜୁନିୟର ରିପୋର୍ଟର ରମେଶ ରଥ ଉଦ୍ଦେଶ୍ୟମୂଳକ ଭାବେ ଏକ ଭିଡିଓ ଭାଇରାଲ କରିଥିଲେ ବୋଲି କହିଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଯଜ୍ଞ ବୈଜୟନ୍ତଙ୍କୁ ପ୍ରଶ୍ନ ପଚାରିଛନ୍ତି ଚନ୍ଦ୍ରାଣୀ, ଫଟୋ ମର୍ଫ କରି ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରିବା ସହ ତାକୁ ଭାଇରାଲ କରି ତାଙ୍କୁ ବଦନାମ କରିବା ଓ ମାନସିକ ନିର୍ଯାତନା ଦେବା ଘଟଣାରେ ଓଟିଭିର ଜଣେ ଜୁନିୟର ରିପୋର୍ଟରଙ୍କୁ ଗିରଫ କରିବା ଘଟଣା କ'ଣ ଓଟିଭି ଓ ସାମ୍ବାଦିକଙ୍କ ଉପରେ ଆକ୍ରମଣ କି? ଚନ୍ଦ୍ରାଣୀ ପଚାରିଛନ୍ତି ଜଣେ ସର୍ବକନିଷ୍ଠ ସାଂସଦ ତଥା ଆଦିବାସୀ ମହିଳା ନ୍ୟାୟ ପାଇଁ କାନ୍ଦୁଛି, କିନ୍ତୁ ଓଟିଭି ମିଡିଆରେ ଥିବା ନିଜର ସମ୍ପର୍କ ବ୍ୟବହାର କରି ଏ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚାହୁଁଛି। ଏଥିରୁ ଆପଣ ଅନୁମାନ କରୁଥିବେ ବର୍ତ୍ତମାନ ଭାରତରେ ମହିଳାଙ୍କ ଭାଗ୍ୟ କ'ଣ। ତେଣୁ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କୁ ଓଟିଭି ରିପୋର୍ଟରଙ୍କୁ ସୁରକ୍ଷା ନ ଦେବାକୁ ଦାବି କରିଛନ୍ତି ଚନ୍ଦ୍ରାଣୀ। ମୁଁ ଜଣେ ଅବିବାହିତ ଆଦିବାସୀ ମହିଳା ଏବଂ ଭାରତବର୍ଷର ସର୍ବକନିଷ୍ଠ ସାଂସଦ। ନିର୍ବାଚନ ସମୟରେ ଜାଲିଆତି କରି ମୋର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଓଟିଭିର ସାମ୍ବାଦିକ ଓ ଅନ୍ୟମାନେ ଭାଇରାଲ କଲେ। ତାଙ୍କର ଘୃଣ୍ୟ ଉଦ୍ଦେଶ୍ୟ ଥିଲା ମୋ ଭଳି ଜଣେ ଆଦିବାସୀ ଯୁବତୀକୁ ବଦନାମ କରିବା ଓ ମାନସିକ ତାଡ଼ନ ସହ ମୋତେ ଉତ୍ପୀଡ଼ିତ କରିବା। ଏହି ଅତ୍ୟନ୍ତ ଘୃଣ୍ୟ ଓ ଭୟାବହ ଘଟଣା ପରେ ପୋଲିସ ତଦନ୍ତ କରି ଓଟିଭିର ଜଣେ ଜୁନିୟର ରିପୋର୍ଟରଙ୍କୁ ଓ ଅନ୍ୟ କିଛି ଜଣଙ୍କୁ ଗିରଫ କଲେ। ସେହି ଓଟିଭିର ଜୁନିୟର ରିପୋର୍ଟର ପୋଲିସକୁ ସୂଚନା ଦେଲେ ଯେ ଓଟିଭିର ରିପୋର୍ଟର ଶ୍ରୀ ରମେଶ ରଥ ତାଙ୍କୁ ଏହି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ପୋଲିସ ଏହି ରମେଶ ରଥଙ୍କୁ 2 ଦିନ ତଳେ ପଚରାଉଚରା କଲା ଏହି ଅପରାଧ ବାବଦରେ, ଓଟିଭିର ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡା ଶ୍ରୀ ରମେଶ ରଥଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିଲେ ଏବଂ ମିଛ କହିଲେ ଯେ ପୋଲିସର ଏହି ପଚରାଉଚରା ଓଟିଭି ଓ ତା'ର ସାମ୍ବାଦିକଙ୍କ ବିରୁଦ୍ଧରେ ସରକାରଙ୍କର ଦ୍ୱାରା ଆକ୍ରମଣ। ମୋର ଓଟିଭି ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟିଏ ଝିଅ ମୋ ଜାଗାରେ ଥାଆନ୍ତା ଓ ଜାଲିଆତି କରି ତା'ର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କ'ଣ ଆପଣ ବଞ୍ଚାଇଥାନ୍ତେ? ଉଭୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ସ୍ଥିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବନ୍ଧୁ। ସେମାନେ ନିଜର ମିଡ଼ିଆ ସମ୍ବନ୍ଧକୁ ବ୍ୟବହାର କରି ମିଡ଼ିଆରେ ଚଳାଉଛନ୍ତି ଯେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ଦ୍ୱାରା ପଚରାଉଚରା କରିବା ମିଡ଼ିଆ ଓ ସାମ୍ବାଦିକତା ଉପରେ ଆକ୍ରମଣ। ମୁଁ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ତେବେ କ'ଣ ଆପଣ ଏହାକୁ ଭୁଲି ଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ? କାରଣ ସେ ଜଣେ ସାମ୍ବାଦିକ। ଏକ ଆଦିବାସୀ ମହିଳା ଭାବରେ ମୋର ସମ୍ମାନ ଓ ମର୍ଯ୍ୟାଦା ହାନି କରାଯାଉଛି। ମୁଁ ନ୍ୟାୟ ସେବେ ପାଇବି ଯେତେବେଳେ ପୋଲିସ ତା'ର ତଦନ୍ତ କରି ଓଟିଭି ରିପୋର୍ଟର ରମେଶ ରଥ ଭଳି ଘୃଣ୍ୟ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବେ।